हेलो हाय फ्रेंड्स ଆଉ କେମିତି ଅଛ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ ଆଉ ମୁଁ ବି ବହୁତ ଭଲରେ ଅଛି ତ ଏଇ ଜାଗାରେ ବସିକି ମୁଁ କାର୍ଟୁନ ଆନିମେସନ୍ କରୁଥିଲି ଆଉ ଆଗକୁ ମଧ୍ୟ ଚେଷ୍ଟା କରୁଛି ଆହୁରି ବଢ଼ିଆ ମସ୍ତ କାର୍ଟୁନ ଭିଡ଼ିଓ ମାନେ ତିଆରି କରି ଆପଣମାନଙ୍କ ପାଖକୁ ପଠାଇବି ତ ସାଙ୍ଗମାନେ ଏତିକି ବାସ୍ କହିବାକୁ ଚାହୁଁଛି ଯେ କାର୍ଟୁନ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ ସ୍କିପ୍ କରିକି ଦେଖନ୍ତୁନି ଭିଡ଼ିଓଟା ଲାଷ୍ଟରୁ ପୁରା ଶେଷ ଯାଏଁ ଦେଖନ୍ତୁ ନହେଲେ କିଛି ମଜା ମିଳିବନି ଭାବି ନିଅନ୍ତୁ ଗୋଟେ ଫିଲ୍ମ ବି ଦେଖିଲା ତାହେଲେ କାଟି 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 ଯଦି ଦେଖିବ ତାହେଲେ ତ ଫିଲ୍ମର ମଜା ଜାଣିପାରିବନି ତ ଭାଇମାନେ ମୁଁ ଏଇ କଥା କହିବାକୁ ଚାହୁଁଛି ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ତାହେଲେ ଜାଣିପାରିବେ କି ଭିଡ଼ିଓ ଭିତରେ କ'ଣ କ'ଣ ଅଛି କ'ଣ ମାନେ ସ୍ନେହ ମମତା ଅଛି ନା ଭଲ ପାଇବା ଅଛି ନା ଖାଲି ଗଣ୍ଡଗୋଳର ଚାଲିଛି ଫିଲ୍ମ ୟା ଷ୍ଟୋରି ଯେଉଁ କାର୍ଟୁନ ଭିଡ଼ିଓ ହଉ କି ଯେଉଁ ବି ଭିଡ଼ିଓ ଆପଣମାନେ ଦେଖିଲେ ତ ସେଇଟା ଦେଖନ୍ତୁ ନହେଲେ କିଛି ଜାଣି ହେବନି କାହିଁକି ନା ଟିକେ ଦେଖିଲାରୁ ତ ଜଣାପଡ଼େନି ଟିକେ ଦେଖିବାଟା ସେଟା ହେଉଛି ସର୍ଟ ଭିଡ଼ିଓ ଯେଉଁଥିରେ କି ସେମିତି ହିସାବରେ ବି ତିଆରି କରାହେଇଥାଏ ସର୍ଟ ଭିଡ଼ିଓ ଆଉ ଲଙ୍ଗ୍ ଭିଡ଼ିଓ ବି ତ ବହୁତ ଭଲ ଲାଗେ କାହିଁକି ନା ଯଦି ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ ତାହେଲେ ଭଲ ଲାଗିବ ନହେଲେ ବିଲକୁଲ ଭଲ ଲାଗିବନି ଆଉ ଆପଣମାନଙ୍କ ପାଇଁ ଗୋଟେ ମସ୍ତ କାର୍ଟୁନ ଭିଡ଼ିଓଟେ ବହୁତ ଜଲ୍ଦି ଆସୁଛି ଆଉ ଆପଣମାନଙ୍କୁ ଯଦି ମୋର କାର୍ଟୁନ ଭିଡ଼ିଓଟା ଭଲ ଲାଗୁଛି ତାହେଲେ ପ୍ଲିଜ୍ ଦୟାକରି ସାମାନ୍ୟ ଲାଇକ୍ଟେ କରିଦିଅନ୍ତୁ ଆଉ ଅଧିକା କ'ଣ କହିବି ଆପଣମାନଙ୍କୁ ସାମାନ୍ୟ ଛୋଟିଆ ଲାଇକ୍ଟେ କରିଦିଅନ୍ତୁ ମୋତେ ବହୁତ ଖୁସି ଲାଗିବ ଆଉ ଯଦି ପାରୁଛନ୍ତି ତାହେଲେ ଜଷ୍ଟ ଛୋଟିଆ ଛୋଟିଆ କମେଣ୍ଟ ବି କରନ୍ତୁ କାହିଁକି ନା ଭିଡ଼ିଓ ତିଆରି କରିବା ପାଇଁ ଆହୁରି ମଜା ଲାଗିବ ନା ସାଙ୍ଗମାନେ ଏଇଆ କହୁଥିଲେ ସାଙ୍ଗମାନେ ଏମିତି କାର୍ଟୁନ ତିଆରି କଲେ ଭଲ ଲାଗିବ ନା କେମିତି ସାଙ୍ଗମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ ସେଇଟା ବି ତ ଚେଷ୍ଟା କରିବୁ ନା ଆମେ ତ ଏଇ ଜାଗାରେ ଏଇଠିରେ ବସି ମୁଁ କାର୍ଟୁନ ଆନିମେସନ୍ କରେ କେବେ ବି ନିଜର ଫେସ୍ ଦେଇନାହିଁ ଖାଲି କାର୍ଟୁନ ବ୍ୟାକଗ୍ରାଉଣ୍ଡଟା ନିଜ ଭଏସ୍ରେ ଅପଲୋଡ଼ କରିଛି ଆଉ ଆଜି ଫାଷ୍ଟ କରି ମୁଁ ନିଜ ଫେସ୍ଟା ମାନେ ଫେସ୍ର ଭିଡ଼ିଓ କରୁଛି ଆଉ ଦେଖିପାରୁଥିବ ସେ ଉପରେ ସେଟା ବକ୍ସ ରଖା ହେଇଛି ଆଉ ମୁଁ ଯେତେବେଳେ କାର୍ଟୁନ ତିଆରି କରେ ସେଇଥିରେ ମାନେ ଶୁଣି ଶୁଣି ମାନେ ବ୍ୟାକଗ୍ରାଉଣ୍ଡ ଦିଏ କାହିଁକି ନା ସେଥିରେ ଶୁଣିଲେ ବ୍ୟାକଗ୍ରାଉଣ୍ଡର ସାଉଣ୍ଡଟା ଯେମିତି ଆସିବ ବହୁତ ମଜା ଲାଗିବ ଆଉ କାର୍ଟୁନ ଭିଡ଼ିଓ ଯେଉଁ ଭାଇମାନେ ଭଉଣୀମାନେ ବି ଆପଣମାନେ ଦେଖୁଛନ୍ତି ତାହେଲେ ମାନେ ଚେଷ୍ଟା କରନ୍ତୁ କି ବ୍ଲୁଟୁଥ୍ କି ଇୟରକର୍ଡ଼ ଯଦି କାନରେ ଲଗେଇକି ଶୁଣିଲେ ତାର ଯେଉଁ ବେସ୍ ସାଉଣ୍ଡଟା ଘୁମ୍ ଘୁମ୍ ସାଉଣ୍ଡଟା ପୁରା ମସ୍ତ ଲାଗିବ ତ ଏଇ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି ଭାଇମାନେ ଯେ କାର୍ଟୁନ ଷ୍ଟୋରି ମୋର ତ ବହୁତ ଫେଭରାଇଟ୍ କାର୍ଟୁନ ଷ୍ଟୋରି ମୁଁ କଦାପି ଫିଲ୍ମ ସେତେ ଦେଖେ ନାହିଁ ଆପଣମାନେ ଜାଣିନଥିବେ ମୁଁ କେତେବେଳେ ଫିଲ୍ମ ଦେଖେ ନାହିଁ ଯଦି ଦେଖିବି କେବେ କେମିତି ଯଦି ହେଲା ନହେଲା ଯଦି ସାଙ୍ଗମାନଙ୍କ ସାଙ୍ଗରେ ବସିକିରି ଦେଖିଦେବି ତାହେଲେ ତ ଦେଖିଦିଏ ନହେଲେ କେବେ ବି ମୁଁ କାର୍ଟୁନ ଛଡ଼ା ଆଉ ଫିଲ୍ମ ସେତେ ମୁଁ ଦେଖେ ନାହିଁ କାହିଁକିନା ଫିଲ୍ମ ଟିକେ ଭଲ ଲାଗେନି ଆମ ଓଡ଼ିଆ ଫିଲ୍ମମାନେ ବି ବହୁତ ସୁନ୍ଦର ବହୁତ ପରିଶ୍ରମ କରି ଭାଇ ଭଉଣୀମାନେ ବନାଉଛନ୍ତି ଆଉ ବେଶୀ କରି ତ ଆମର ଅନୁଭବ ସାର୍ ତାଙ୍କର ଫିଲ୍ମଟା ଦେଖିବାକୁ ବହୁତ ପସନ୍ଦ ଲାଗେ କିନ୍ତୁ ସେତେ ମୋତେ ମୁଭିରେ ସେତେ ଇଣ୍ଟରେଷ୍ଟ ନାହିଁ ମୁଁ ଖାଇବା ସମୟରେ ବି ଆଗରେ ଖାଉଥିବି ଆଗରେ ମୋବାଇଲଟା ରଖିଦେଇଥିବି ଆଉ
କେଉଁ ଗୋଟେ ନଟିଆ କାର୍ଟୁନ୍ ନହେଲେ ଆମର କେଉଁ ଗୋଟେ ଭୂତର କାର୍ଟୁନ୍ଟା ଯେଉଁଟା ପସନ୍ଦ ଲାଗିବ ସେ ଭଳିଆ କାର୍ଟୁନ୍ ଦେଖିକିରି ମୋତେ ଭଲ ଲାଗେ। ଆଉ କାର୍ଟୁନ୍ ଏଇଥିପାଇଁ ମୁଁ ଦେଖେ ଯେ ସବୁବେଳେ ମାଇଣ୍ଡ ଫ୍ରେଶ୍ ରହିବ। ଗୋଟେ ଫିଲ୍ମଟି ଯଦି ଦେଖିବ, ଭାବି ନିଅନ୍ତୁ ଆପଣମାନେ ଯଦି ଗୋଟେ ମାନେ ମର୍ଡ଼ର ସିନ୍ଟେ ଦେଖିଲେ, କେମିତି ମରାଗଲା, କେମିତି କ'ଣ ହେଲା, ସେଟା ମାଇଣ୍ଡରେ ସେଟ୍ ହେଇଯିବ। ଆପଣମାନଙ୍କର ଭିତରେ ବି ସେ ଭଳିଆ ମାନେ ଖରାପ ଚିନ୍ତା ପଳେଇ ଆସିବ। ସେଇଭଳିଆ ମୁଁ ଅନେକ ଥର ବହୁତ ଜାଗାରେ ମୁଁ ଶୁଣିଛି, ଦେଖିଛି ବି ମଧ୍ୟ। ଆଉ କାର୍ଟୁନ୍ ଭିଡ଼ିଓରେ ତ ସେମିତି କିଛି ନଥାଏ ଯେଉଁଥିରେ କି ମୁଁ ଆଉ ଜଣଙ୍କୁ ଆଟାକ୍ କରିବି, ମୁଁ ମାରିଦେବି, ନା ଖରାପ କଥା ପଦେ କହିବି, ତା ମନକୁ ବାଧିବ। କାର୍ଟୁନ୍ ଭିଡ଼ିଓରେ ସେମିତି ଦେଖିବାକୁ ମିଳେନି, ଖାଲି କୌତୁକିଆ ମଜା, ବେଷ୍ଟ, ପୁରା ମସ୍ତ ଲାଗେ। ସେଥିପାଇଁ କାର୍ଟୁନ୍ ଦେଖେ। ନହେଲେ ତ ମୁଁ ବି ପୁରା ଏଡ଼େ ବଡ଼ ଟିଭିଟେ ଲାଗିଛି ଘରେ, ମୁଁ ମନ ଇଚ୍ଛା ଦେଖିପାରନ୍ତି ଫିଲ୍ମ, ଯେତେ ଡେଲି ଦେଖିପାରନ୍ତି। କିନ୍ତୁ ମୋତେ କାର୍ଟୁନ୍ ବହୁତ ଭଲ ଲାଗେ। ମୁଁ ଆପଣମାନଙ୍କୁ ଏଇଟା କହୁନାହିଁ କି ଆପଣମାନେ ଫିଲ୍ମ ଦେଖନ୍ତୁ ନାହିଁ ଆଉ ମୋ ଭଳିଆ କାର୍ଟୁନ୍ ଦେଖନ୍ତୁ ବୋଲି, ମୁଁ ସେଇଟା କହୁନାହିଁ। ମୋର ପସନ୍ଦ ତ ଭାଇମାନେ କାର୍ଟୁନ୍ ଭିଡ଼ିଓ ଦେଖିବାକୁ ବହୁତ ପସନ୍ଦ ଲାଗେ। ଆଉ ଯାହାର ଯେମିତି ଫେଭରାଇଟ୍, କିଏ କହିବ କି ମୋତେ ସଲମାନ ଖାନ ବହୁତ ଭଲ ଲାଗେ, ତ ସେ ଭାଇ ହିନ୍ଦୀ ଫିଲ୍ମ ଦେଖିବା ପାଇଁ ବାଧ୍ୟ। ହିନ୍ଦୀ ଫିଲ୍ମ ବହୁତ ଇଣ୍ଟରେଷ୍ଟ ଲାଗିବ ତାଙ୍କୁ। କିଏ କହିବ କି ମୋତେ ଅଲ୍ଲୁ ଅର୍ଜୁନ ସାର୍ ବହୁତ ଭଲ ଲାଗନ୍ତି, ପୁଷ୍ପା, ଝୁକେଗା नहीं साला। ତ ତାକୁ ମଧ୍ୟ ତେଲୁଗୁ ମୁଭି ଦେଖିବାକୁ ବହୁତ ଭଲ ଲାଗିବ। ଆଉ ମୋତେ ତ ଭାଇ ବହୁତ ପସନ୍ଦ ଓଡ଼ିଆ କାର୍ଟୁନ୍। ଆଉ ଯଦି ଆମର କେଉଁ ଭାଇ ବି ସମ୍ବଲପୁରୀ କାର୍ଟୁନ୍ ତିଆରି କରୁଥାନ୍ତା, ତାହେଲେ ତ ମୋ ପକ୍ଷରୁ ପୁରା ବେଷ୍ଟ, ବହୁତ ଫନି ବି ଲାଗିବ। ସମ୍ବଲପୁରୀରେ ଯେତେ କମେଡ଼ି ଆସିବ, ଆମ ଓଡ଼ିଆ ଭଏସ୍ରେ ସେତେ କମେଡ଼ି ମଜା ବି ଲାଗିବନି। ଆଉ କିନ୍ତୁ ସମ୍ବଲପୁରୀ ଭଏସ୍ରେ ଯେଉଁ ଭାଇ ବି ଅପଲୋଡ଼ କରୁଛନ୍ତି କାର୍ଟୁନ୍ ଭିଡ଼ିଓ, ବହୁତ ମଜା ଲାଗିବ। କାହିଁକିନା ସମ୍ବଲପୁରୀରୁ କମେଡ଼ି ମଜା, କୌତୁକିଆ ଜିନିଷ ହିଁ ସମ୍ବଲପୁରୀ ଭାଷାରୁ ହିଁ ବାହାରେ। କାହିଁକିନା ଫାଷ୍ଟରୁ ଥିଲେ ବିନ୍ଦୁ ଆଉ ବୈରାଗୀ ଭାଇ ମାନେ, ଆପଣମାନେ ଓଡ଼ିଆ ଯଦି ସମ୍ବଲପୁରୀ କମେଡ଼ି ଦେଖିଥିବେ, ପୁରୁଣା କମେଡ଼ି, ଓଲ୍ଡ କମେଡ଼ି ଯଦି ଦେଖିଥିବେ, ତାହେଲେ ଯେତେ ବି ଫନି ଦେଖିବେ, ସବୁବେଳେ ଦେଖିବାକୁ ପାଇବେ ବିନ୍ଦୁ ଆଉ ବୈରାଗୀ, ଆଉ ଅଲଗା କାହାକୁ ଦେଖିବାକୁ ପାଇବେନି। ତ ଭାଇ ଆଜି ବି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ବିନ୍ଦୁ ଆଣ୍ଡ ବୈରାଗୀ ସମ୍ବଲପୁରୀ କମେଡ଼ି ମାନେ ସର୍ଚ୍ଚ କରନ୍ତୁ ୟୁଟ୍ୟୁବରେ, କେତେ ଆସିବ। ଆଉ ବହୁତ ଫନି, ବହୁତ ମଜା, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ସବୁ ଦେଖିବାକୁ ବହୁତ ପସନ୍ଦ ଲାଗେ। ତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍। ମୁଁ ଆଉ ଅଧିକା ଆପଣମାନଙ୍କୁ କ'ଣ କହିବି, ଏଇଟା ହେଉଛି ଆମ ଘର, ଏଇଟା ବ୍ୟାକ୍ଗ୍ରାଉଣ୍ଡ, ଯେଉଁଥିରେ କି ଏଇ ଜାଗାରେ ବସିକିରି ମୁଁ ବହୁତ ଆମର ଇନଷ୍ଟାଗ୍ରାମ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି। ତ ଏ ବ୍ୟାକ୍ଗ୍ରାଉଣ୍ଡଟା ମୋତେ ବହୁତ ଭଲ ଲାଗେ, ଏଇଟା ନିଜେ ତିଆରି କରାହେଇଥିଲା। ଆଉ ଆପଣମାନଙ୍କୁ ବି ବହୁତ ପସନ୍ଦ ଲାଗୁଥିବ ଆଶା କରୁଛି। ତ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଯଦି ମୋ କଥା ଆପଣମାନଙ୍କୁ ଖରାପ ଲାଗିଥାଏ, ତାହେଲେ ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଆପଣମାନେ ଯଦି ଭଲ କମେଣ୍ଟ କରନ୍ତୁ ଭାଇ, ଭଲ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆହୁରି ଭଲ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆପଣମାନଙ୍କର ସାହାଯ୍ୟ ଦରକାର। ମୁଁ ତ ଏକା କିଛି କରିବି ବୋଲି ଭାବିଲେ କିଛି କରିହେବନି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନେ ବି ସପୋର୍ଟ କରନ୍ତୁ। ମୁଁ ଏକା କିଛି କରିପାରିବିନି। ଆପଣମାନଙ୍କର ସପୋର୍ଟ ଯୋଗୁଁ ହିଁ ମୁଁ ଏତେ ଆଗକୁ ଆସିଛି। ଆଉ ଆଶା କରୁଛି ଆହୁରି ଆଗକୁ ବି ଯିବି। ତ ମୋତେ ସପୋର୍ଟ କରନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ଜରୁରତ ଅଛି। ଆଉ ଥ୍ୟାଙ୍କ ୟୁ ଫ୍ରେଣ୍ଡସ୍, ରହୁଛି। ଥ୍ୟାଙ୍କ ୟୁ।
दले पिला मंकड़ पोखरीरे जह्नकु देखिले आकाशर जह्नकु पानी भितरे देखी मांकड़ ମାନଙ୍କ खुशी କହିଲେ ନ ସରେ ସେମାନଙ୍କ ଭିତରୁ ଜଣେ କହିଲା ଦେଖରେ ଜହ୍ନକୁ हेलो हाँ देख मम्मी लोग ऐसे बोल के काम कर दी पूरा আমার বাড়ি দিছেন মিটু বুলাই दले पिला मंकड़ पोखरीरे जह्नकु देखिले आकाशर जह्नकु पानी भितरे देखी ମାଙ୍କଡ ମାନଙ୍କ ଖୁସି କହିଲେ ନ ସରେ ସେମାନଙ୍କ
ଭିତରେ ଭିତରୁ ହୁଁ, ଭିତରୁ ଭିତରୁ ଜଣେ ହୁଁ କହିଲା ହୁଁ ଆ ରେ ଆ ଦେଖ ରେ ଜହ୍ନକୁ ଦଳେ ପିଲାଙ୍କର ପୋଖରୀରେ ଜହ୍ନକୁ ଦେଖିଲେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା ଆ ରେ ଆ ଦେଖ ରେ ଜହ୍ନକୁ